ହନୁମାନ ଶୋଭାଯାତ୍ରା ବେଳେ ସମ୍ବଲପୁରରେ ହୋଇଥିବା ଦଙ୍ଗାକୁ ନେଇ ପଣ୍ଡା କରାଦେଲେ ବିଭିନ୍ନ ହିନ୍ଦୁ ସଂଗଠନ। ବିଶ୍ୱ ହିନ୍ଦୁ ପରିଷଦର ଆହ୍ୱାନ କ୍ରମେ ବଜରଙ୍ଗ ଦଲ ଓ ଅନ୍ୟ ହିନ୍ଦୁ ସଂଗଠନମାନେ ଏହି ବାର ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଜରୁରୀ ସେବାକୁ ବାଦ ଦେଇ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସହ ଦୋକାନ ବଜାର ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ସଂଗଠନର କର୍ମକର୍ତ୍ତା। ପାଟନାଗଡ଼ରୁ ପାଟନା ସମାଚାର। ଆମର ସମ୍ବଲପୁରରେ ଗୋଟେ ବାଇକ୍ ରାଲି ଥିଲା ହନୁମାନ ଜୟନ୍ତୀ ଦିନେ, ସେନୁ ମୁସଲମାନ ମାନେ ଗୋଟେ ବାଇକ୍ ରାଲି ଚାଲୁଥିଲା ବେଲେ ଗୋଟେ ଆମର ପଥର ମାଡ଼ କରିଥିଲେ ଘର ଉପରୁ, ବେଲେ ସେନ ବହୁତ ଆମର ହିନ୍ଦୁ ଭାଇମାନେ ବହୁତ ଇଞ୍ଜୁରି ହେଇଥିଲେ। ସେଥିର୍ଲାଗି ଆମେ ଏଇଟା 12 ଘଣ୍ଟା ଆଜି ବନ୍ଦ ଡାକରା କରିଛୁ। ବନ୍ଦ ଡାକରାରେ ସ୍କୁଲ କଲେଜ ତହସିଲ ସବ୍ କଲେକ୍ଟର ସବୁ ଯେତେ ଗଭର୍ଣ୍ଣମେଣ୍ଟ ସଂସ୍ଥା ଅଛେ ପ୍ରାଇଭେଟ ସ୍କୁଲ ଅଛେ ସବୁ ବନ୍ଦ ଡାକରାରେ ଆମେ ସାମିଲ କରିଛୁ।